Good morning. ଏ ଭିଡ଼ିଓଟା ମୁଁ କାଲି ବନେଇଥିଲି, ଡାଲମାର ରେସିପି। ଆମର ମଙ୍ଗଳବାର କେହି ଖାଆନ୍ତିନି ତ, ମାନେ ନିରାମିଷ ତ, ସେଥିପାଇଁ ମୁଁ ଡାଲମା ରେସିପି କରିଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଫାର୍ଷ୍ଟ ମୁଁ ସବୁ ପରିବା ନେଇଥିଲି ଆଉ ନେଇକି ସବୁକୁ ଚୁନ ଚୁନ କରିକି କାଟି ଦେଇଥିଲି। କାଟିଲା ପରେ ମୁଁ ମାନେ ସବୁକୁ ଭଲସେ ପାଣିରେ ଧୋଇଦେବା। ଆମେ ଧୋଇ ସାରିଲା ପରେ ଆମେ ଇଏ କରିବା, ଡାଲି ପକାଇଦେବା, ଡାଲିକି ବି ଧୋଇଦେବା। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ କେମିତି କରିଛି। ଫାର୍ଷ୍ଟ ମୁଁ ସିଝେଇ ଦେଇଛି। ଫାର୍ଷ୍ଟ ମୁଁ କିଛିଟା ମାନେ ପ୍ରେସରରେ ନେଲି ତେଲ, କାହିଁକିନା ଟିକେ ସେ ଭାଜିଲେ ଭଲ ଲାଗିବ। ତାପରେ ସବୁ ପ୍ରକାର ପରିବାକୁ ମୁଁ ପକାଇ ଦେଇଛି। ପକାଇଲା ପରେ ତାକୁ ଭଲସେ ଭାଜିଦେବା। ଆମେ ଭାଜି ହେଇସାରିଲା ପରେ ହଳଦୀ, ଲୁଣ ପକାଇଦେବା। ଆଉ ଟମାଟୋ ଚାହିଁଲେ ବି ଆପଣମାନେ ପକାଇ ପାରନ୍ତି। ମୁଁ ବି ଏଥିରେ ଟମାଟୋ ପକାଇଛି। ତାପରେ ଭଲସେ ଭାଜି ହେଲା ପରେ ଟମାଟୋ ପକାଇଦେବା। ମୁଁ ମୁଗ ଡାଲି ନେଇଛି ଏଥିରେ, କାହିଁକିନା ବିନା ପିଆଜ ରସୁଣରେ କରିଛି। ମୁଗ ଡାଲି ନେଇ ସାରିଲା ପରେ କିଛିଟା ତେଲ, ଲଙ୍କା ଆଉ ହେଲା ଅଦା ଛୁଙ୍କ ଦେଇଛି। ମାମାର ମୋର ରୋଷେଇ କରୁଥିଲୁ ଆଜି, ମାମା ହିଁ ଛୁଙ୍କ ଦେଇଛି। ତାପରେ ସବୁ ପକାଇ ସାରିଲା ପରେ ଜିରା ଗୁଣ୍ଡ ଆଉ ଲଙ୍କା ପାଉଡ଼ର ପକାଇଦେବା। ତାପରେ ବହୁତ ହି ଟେଷ୍ଟି ଲାଗୁଥିଲା। ଏମିତି କରିକି ଥରେ ଖାଆନ୍ତୁ।